मारी भी मु सही झिया तो ଆମ ସ୍କୁଲ ପିଲା ମାନେ ସୁଇସାଇଡ କରୁଛନ୍ତି ନିର୍ମୁହ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ ପିଲା ମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର हमको गद्द कहउछन ଆମେ ସରସ୍ୱତୀ ସ୍କୁଲରେ ପଢିକି ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର ଭାଗ୍ୟ ବଦଳାଇ ଦେବି କରିଛନ୍ତି ସେମାନେ 8 ଗ୍ରେଡ୍ ପିଲାକୁ ଦେଇଛନ୍ତି 293 ଆମ ଷ୍ଟାଣ୍ଡାର୍ଡ କଣ ଠିକ ऊपर वाला हिसाब बिल्कुल ठीक अच्छी ସଂସ୍କୃତରେ ଆମକୁ 90% ଆଭରେଜ ଦବାକୁ ତ ଦେଇଛନ୍ତି 75 सही बात ना तो ଏଥିରେ ଆମେ କାହାର ଦୋଷ ଧରିବୁ ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର କିନ୍ତୁ ମିଡିଆ ଅଛି ନବମରୁ ଦଶମ ନାହିଁ ଆମର ତେଣୁ ଆପଣମାନେ ଆମ ସ୍କୁଲରେ ପଢନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ गद्द तमे पिज्जा बर्गर खाई कि रे सिकता ଆମେ ସରସ୍ୱତୀ ସ୍କୁଲରେ ପଢିକି ସଂସ୍କୃତ ସ୍କୁଲରେ ପଢିକି ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ ଆପଣଙ୍କ ପିଲାର ଯୋଗ୍ୟତା ନାହିଁ ଆପଣ ନେଇ बोलो गवर्नमेंट